ନବରଙ୍ଗପୁର ଜିଲ୍ଲା କୋଷାଗୁମ୍ଡା ବ୍ଲକ କୋଡିଙ୍ଗାଠାରେ ଥିବା ମଲ୍ଲିକ ପେଟ୍ରୋଲ ପମ୍ପରେ ଦୁଇ ଜଣ ଦୁର୍ବୃତ୍ତ ତିନି ରାଉଣ୍ଡ ଫାୟାର କରି 1.5 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି। ଏହି ଘଟଣା ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ କୋଡିଙ୍ଗାଠାରୁ ପାପଡ଼ାହାଣ୍ଡି ଯିବା ରାସ୍ତାର ଅଳ୍ପ ଦୂରରେ ଥିବା ପାପଡ଼ାହାଣ୍ଡି ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକଙ୍କର ମଲ୍ଲିକ ପେଟ୍ରୋଲ ପମ୍ପରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି 100 ଟଙ୍କାର ପେଟ୍ରୋଲ ପକାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଟଙ୍କା ବ୍ୟାଗ୍ ଝାମ୍ପି ନେବା ସମୟରେ କର୍ମଚାରୀ ଜଣଙ୍କ ଛଡ଼ାଇବାକୁ ଚେଷ୍ଟା କରିବାରୁ ତା ଉପରେ ଦୁର୍ବୃତ୍ତମାନେ ଗୁଳି ଚଳାଇ ବ୍ୟାଗ୍ ଛଡ଼ାଇ ଦେଇଥିଲେ। ପେଟ୍ରୋଲ ପମ୍ପ ମାଲିକ ଏବଂ ତାଙ୍କ ପୁତୁରା ଗୁଳି ଶବ୍ଦ ଶୁଣି ବାହାରକୁ ଆସି ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନଙ୍କ ଉପରକୁ 2 ରାଉଣ୍ଡ ଗୁଳି ଫୁଟାଇ ଟଙ୍କା ବ୍ୟାଗ୍ ଧରି ପାପଡ଼ାହାଣ୍ଡି ପଟେ ଦ୍ରୁତ ଗତିରେ ଚାଲିଯିବାରେ ସକ୍ଷମ ହୋଇଥିଲେ। ଖବର ପାଇ କୋଡିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ବେଳେ ଦୁର୍ବୃତ୍ତମାନେ ଆଗର ଅଳ୍ପ ଦୂରରେ ଥିବା ଆଉ ଗୋଟିଏ ପେଟ୍ରୋଲ ପମ୍ପରେ କିଛି ସମୟ ପୂର୍ବରୁ 1500 ଟଙ୍କାର ପେଟ୍ରୋଲ ପକାଇଥିବା ସିସିଟିଭି ଫୁଟେଜ୍ରୁ ଜଣାପଡ଼ିଛି। ତେବେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ବାନ୍ଧିଥିବା ବେଳେ ପୋଲିସ ପକ୍ଷରୁ ସମସ୍ତ ରାସ୍ତାକୁ ସିଲ୍ କରି ଯାଞ୍ଚ କରାଯାଇଛି। ଘଟଣା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଏସିଆ ଖବର।